नमस्कार आपणकर प्रिय कार्यक्रम मजलिस को स्वागत करछु मु संगीता। दर्शक बंधु आज आम गोटे गुरुत्वपूर्ण प्रसंग रखीछु। आज प्रसंग रखीछु दुर्दांत विधायक। जदि एक आम कहूनु एक बाणपुर जो इनसीडेट घटवा पर स्थानीय अंचल लोक मानकर मतामत किंतु ये घटना एत भयंकर थिला जे विधायक एपरी मरणांतक आक्रमण करवा ये केते तो युक्तियुक्त एवं एथिरे 22 जन आहत होती से पुलिस कर्मचारी भी अच्छा एवं ता सहित साधारण जनता भी अच्छा। ए प्रसंग को लेकिन आज आलोचना करवा आलोचनापाई आम सहित स्टूडियो उपस्थित अच्छा छात्र कांग्रेस उपदेष्टा निहारंजन बेहरा बीजेपी वरिष्ठ नेता शंकर परिडा आम सहित अच्छा बंधु सांबादिक तापस रंजन बेहरा आप समस्त को आम कार्यक्रम को स्वागत कर सिक्त परिडा एभली गोटे घटना समस्त को आश्चर्य करदी घटना नुआ नुहे पूर्व भी आम अनेक थर देखीचे कितु तो ये मरणांतक आक्रमण करवा ये जनप्रतिनिधि है कि ये केते दूर युक्तियुक्त ये घटनाटी बिजु जनता दल पर नुआ नुह आज आप जो सरकारी भाव बेसरकार भाव जो गुंडागर्दी गोटे ज्वलत निदर्शन साजिश बिजु जनता दल या पूर्वर संपृक्त विधायक प्रशांत जगदेव बेगुनिया तहसिलदार एवं चिलिकार बीजेपी मंडल सभापति की मरणात्मक आक्रमण कर नजीर अच्छी जो से अद्यावधि निलंबित होती निलंबित खाली बाहाना गोटे विजु जनता दल निलंबन जो डॉक्टर सस्मित पात्र जो कथा कहते आज जो निलंबन कथा निलंबन गोटे बाहाना चलित निर्वाचन में विजु जनता दल विधायक केन्द्रिक निर्वाचन प्रक्रिया जिला परिषद टिकट प्रचार कर मो सान भाई सान भाई विजु जनता दल सान भाई बड़ भाई माने आपंकर बड़ भाई और मामू पुआ भाई पुलिस माने आपंकर विजु जनता दल सभापति जिलापाल माने सभापति सारी कार्यकारी सभापति माने एसपी अच्छा सब आज दुर्भाग्यजनक घटना आज ये जो दुर्दांत विधायक ये जो घटनाटी घटी ये घटनाक्रम सांबादिक दुई जन आहत होती पुलिस कर्मचारी 6 जन आहत होती सीधा बाणपुर आईएसी निजे तर इन्स्पेक्टर इनचार्ज निजे भी आहत होती दुई जन जीवन सहित संग्राम कर एम्स हस्पिटाल 22 जन जनसाधारण कांदी कांदी तंगर विजुअल देखु जो पुलिस जो जो जोटी पुलिस एत संतरस्त हो भयभीत होती साधारण जनता मत तो कौ भाव में थी से भारतीय जनता पार्टी कमिटी कौ भाव में थी ये गोटे घटना होती अंत जो विजु जनता दल रोटे आत्मसलगा ये जो अवस्था होती आपणकर अवस्था जो पुलिस अंत गोटे सन्त्रस्त हो पड़ी पुलिस भयभीत हो पड़ी गोटे मरणांतक विधायक निजे गाड़ी बढ़ी दूसरी मनुष्य को 22 जन को बढ़े मानने मरण मुहर पकई 22 जन सांबादिक अच्छा प्रशासक अच्छा आरक्षी अधिकारी मैंने अच्छा साधारण नागरिक मैंने से साधारण नागरिक मैंने कोईमाण में आतंकित होते ये कौ परिमाण जीवन को नहीं से आशंकित होते से कथा गोटे अनुमेय और अंत ये विधायक ए विधायक सहयोगी मैंने समर्थक मैंने विजु जनता दल तथाकथित सहयोगी मैंने ये सरकारी दल गुंडा मैंने अंत आज जो मैंने जो षड्यंत्र सामिल हो पड़ते से षड्यंत्र शिकार होती कितु ना कल आपर विभिन्न कथ ये गोटे कथ गोटे कथ छतरपुर सरकारी गुंडा उठे नौ आप हस्पिटाल मैंने हस्पताल चिकित्सक मैंने जाइए कोविड टेस्ट बोली लोक उठे नौ भोट दे पार ना ये जो अवस्था जो भयभीत अवस्था बाणपुर प्रभावित करने अंत दुर्दांत विधायक जो उद्यम जारी रखी थे से उद्यम को अंत लोक कले प्रतिहत से उद्यम को प्रतिहत करने लोक सम्मिलित उपस्थित जो जारी थी से विधायक पुलिस की खातिर करूनी सांबादिक खातिर करूनी साधारण जनता को खातिर करूनी तो गाड़ी मड़े दूसरी एवं जीवन गोटे तुच्छ ही पड़ी। ओके सीधे बेहरा आपण को लगुच घटना जदि नुआ नुहे बहुत पुरुणा भी देखुचे कि लगुच कि विरोध में दृढ़ कार्यानुषान नि जाऊना जहाँ विरोध में एभली कांड करने पछुंचा दौना बारंबार कांड भी नहीं प्रथम कथा हूँ आप कहाठू आशा कर दृढ़ कार्यानुषान नब से सरकार जो सरकार सी विधायक सीए ये सरकार आपड़ खाली विधायक गुंडागर्दी नुहे आप पंचायत इलेक्शन देखते चारिड़े देखते आप बीजेडी कर्मी मैंने कांग्रेस कर्मी को मार्च बीजेपी कर्मी को मार्च से विरोधी शून्य करा चाहते आप जो कथ उठा चाहिए से मार मारिकी आपरिक आपंक घर पोड़ी आपंक यही कर चुप करके बसवे जो विधायक आज साहस कले से कौन आज गोटे दिन साहस ये 22 वर्षर साहस ये 22 वर्षर साहस और सरकार जो सरकार विरोध कर
ନାଇଁ ସ୍ୱରଶାଣିତ ହେବା କଥା ପଡ଼ୁନି। ଏଇଠି କଥା ପଡ଼ିଛି ଯେ ବିଧାୟକ ଯେତେବେଳେ ଆପଣ ତାଙ୍କୁ ବର୍ତ୍ତମାନ ଦୁର୍ଦ୍ଦାନ୍ତ ବିଧାୟକ କହୁଛନ୍ତି, ତ ବିଧାୟକ ଯେଉଁମାନେ ସେମାନେ ଲ ମେକର୍ସ, ଆପଣ ଲ ମେକର୍ଙ୍କ ସହିତ ଦୁର୍ଦ୍ଦାନ୍ତ ଲଗେଇଛନ୍ତି ମାନେ ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା ଆପଣ କୁହନ୍ତୁ କି ସାଧାରଣ ଲୋକମାନେ କୁହନ୍ତୁ, ଯିଏ ବି କୁହନ୍ତୁ, ଦୁର୍ଦ୍ଦାନ୍ତ ଲାଗିଲା ମାନେ ତାଙ୍କୁ ଆପଣ ବିଧାୟକ କହିପାରିବେନି। କାରଣ ବିଧାୟକ ଜଣେ ଲ ମେକର୍, ସେ ହାଉସ୍ ଭିତରୁ ଯାଇକି ଲ ତିଆରି କରନ୍ତି। ସେ ଯଦି ଲୋକଙ୍କ ଉପରେ ଗାଡ଼ି ଚଢ଼ିକି ମାରୁଛନ୍ତି, ଆପଣ କହିବେ ଯେ ସେ ବିଜେଡ଼ି ଜନତା ଦଳର ମୁଖପାତ୍ର ଆସି କହୁଛନ୍ତି ଆମେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛୁ। ଏହା ଖାଲି ଗୋଟେ ଯେଉଁ କୁହା କଥାର ଅଛି ଆପଣ ଦେଖିଥିବେ ବିଜୁ ଜନତା ଦଳ କିଛି ଲୋକମାନେ ମଧ୍ୟ ସୋସିଆଲ ମିଡିଆରେ ଲେଖୁଛନ୍ତି ଯେ ବିଜେପି କର୍ମୀମାନେ ବିଧାୟକକୁ ମାରାତ୍ମକ ଆକ୍ରମଣ କଲେ। ଯଦି ବିଜେପି କର୍ମୀମାନେ ଆକ୍ରମଣ କଲେ ତାହେଲେ ସେ ପୋଲିସ ଭଉଣୀଟି ଉପରେ ଗାଡ଼ି କେମିତି ଚଲା ସମ୍ପର୍କରେ ତାଙ୍କ ପ୍ରେସ ମିଟ୍ରେ ବିଜୁ ଜନତା ଦଳ ତାଙ୍କର ବକ୍ତବ୍ୟ ରଖିଛି, ବକ୍ତବ୍ୟ ରଖିଛି, ଆତ୍ମହତ୍ୟା ନୁହେଁ ବକ୍ତବ୍ୟ ରଖିଛି। ସେମାନେ କହିଛନ୍ତି ଏମିତି ଲୋମହର୍ଷଣକାରୀ ଏବଂ ବର୍ବରୋଚିତ ଆକ୍ରମଣ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା ଦରକାର ବିଧାୟକ ବିରୁଦ୍ଧରେ। ଏବଂ ଆଜି ଅନ୍ତତଃ ମୁଖ ଲଜ୍ଜା ପାଇଁ ବିଜୁ ଜନତା ଦଳ କଥା କହୁଛି, ଆତ୍ମରକ୍ଷା ପାଇଁ ଲୋକ ଆସିଛନ୍ତି, ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ଆକ୍ରମଣ କରିଛନ୍ତି, ଯେତେବେଳେ ମରିଯାଉଛନ୍ତି ଲୋକଙ୍କୁ, ଯେତେବେଳେ ପୋଲିସକୁ ମଡ଼େଇ ଦେଉଛି, ସାମ୍ବାଦିକକୁ ମଡ଼େଇ ଦେଉଛି, ଯେତେବେଳେ ଅନ୍ତତଃ ସେତେବେଳେ ଯେତେବେଳେ ଗଣମାଧ୍ୟମ କିମ୍ବା ସରକାରୀ ପ୍ରଶାସନ ଆରକ୍ଷୀ ପ୍ରଶାସନର କର୍ମକର୍ତ୍ତାମାନେ କ୍ଷମା ମାନେ କେହି ତ୍ରାହି ପାଉନାହାନ୍ତି, ଆପଣ ଯେଉଁ ସୁରକ୍ଷା ପାଉନାହାନ୍ତି, ସେତେବେଳେ ଜନସାଧାରଣ ଆସିଛନ୍ତି ଠେଙ୍ଗାବାଡ଼ିରେ ପିଟିଛନ୍ତି। ଏ ସ୍ୱାଭାବିକ କଥା ହେଇଯିବ ଆପଣଙ୍କର ଯେଉଁ ଜନସାଧାରଣଙ୍କର ଯେଉଁ ଅନ୍ତତଃ ଯେଉଁ ତାଙ୍କ ଭିତରେ ଯେଉଁ ଅନ୍ତତଃ ଅସନ୍ତୋଷ, ସେ ତା'ର ପ୍ରତିଫଳିତ ହେଇଛି। କିନ୍ତୁ ଏ ଆକ୍ରମଣ ଗୋଟେ ଅନ୍ତତଃ ଇଚ୍ଛାକୃତ ଆକ୍ରମଣ ନୁହଁ, ଇଚ୍ଛାକୃତ ଆକ୍ରମଣ ହେଇଥିଲେ ଜଣେ ଇଣ୍ଟେନସନ୍ ଅଛି। ଓକେ, ତାପସ ଆପଣଙ୍କୁ କ'ଣ ଲାଗୁଛି, ଆପଣ ପଞ୍ଚାୟତ ନିର୍ବାଚନ ଆରମ୍ଭ କରିକି ହିଂସା ପରେ ହିଂସା ଦେଖି ଚାଲୁଛନ୍ତି, ଏବଂ ଏଇ ଯେଉଁ ଅଘଟଣ ଘଟିଲା ଯେଉଁ ବାଣପୁରରେ ଯେଉଁ ପ୍ରଶାନ୍ତ ଜଗଦେବ ଯେଉଁ ଏଭଳି କାଣ୍ଡ ଭିଆଇଛନ୍ତି, ଏବଂ ସାମ୍ବାଦିକମାନେ ବି ଏଥିରୁ ଛାଡ଼ ପାଇନାହାନ୍ତି, ସେମାନେ ମଧ୍ୟ ବର୍ତ୍ତି ଯାଇନାହାନ୍ତି, କିନ୍ତୁ ଏ ଘଟଣା ଯଦି ଏମିତି ଘଟୁଛି, ପୋଲିସ ସେଠି ସୁରକ୍ଷିତ ନୁହଁ, ସାଧାରଣ ଲୋକ ବି ସୁରକ୍ଷିତ ନୁହଁ, ତେବେ ସାଧାରଣ ଲୋକ କାହାକୁ ଭରସା କରିବ? ପ୍ରଥମ କଥା ହେଲା ପ୍ରଶାନ୍ତ ଜଗଦେବଙ୍କ ଯେଉଁ ତାଙ୍କ ଯେଉଁ ଯେଉଁ ମାନେ କ୍ରାଇମ୍ ହିଷ୍ଟ୍ରିଟା, ଏଇଟା ଗୋଟେ ନୂଆ ନୁହେଁ। ସେ ଯେତେବେଳେ ଥିଲେ ଯେଉଁଠି ବେଗୁନିଆରେ, ସେହି ସମୟରେ ଗୋଟେ ତହସିଲଦାରକୁ ଆକ୍ରମଣ କରିଥିଲେ, ଗୋଟେ ଲେଡ଼ି ତହସିଲଦାର, ସେଥିରେ ପିଠି କିଛି କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଲାଣି, ତାଙ୍କୁ ମାଡ଼ ମାରିଛନ୍ତି, ସବୁ ପ୍ରକାର କରିଛନ୍ତି। ତାପରେ ଆସିଲା ଗୋଟେ ବିଜେପି ଏ ଯେଉଁ ମଣ୍ଡଳ ବିଧାୟକ ଏବଂ ଚିଲିକାରେ ତାଙ୍କୁ ମାଇଲେ, ମାନେ ତାଙ୍କର ଇତିହାସ ଏଇଟା ନୂଆ ନୁହେଁ ପ୍ରଥମ କଥା। ତାପରେ ଆଉ ଗୋଟେ କଥା ହେଉଛି, ବିଜେଡ଼ି କହିଲା ଯେ କାର୍ଯ୍ୟାନୁଷ୍ଠାନ ନିଆ ହେଇଛି, କିନ୍ତୁ ଆଜି ତା ପାଇଁ ଡିଫେଣ୍ଡ କରିବା ପାଇଁ ବାହାରି ଆସୁଛନ୍ତି, କହୁଛନ୍ତି ଯେ ନାଇଁ ନା ବିଜେପି କର୍ମୀ ହେଲେ ଆକ୍ରମଣ କରିଥିଲେ, ତମେ ତ କହିଛ ନିଲମ୍ବିତ କରିଦେଇଛ, ମାନେ ହି ଇଜ୍ ନଟ୍ ପାର୍ଟ ଅଫ୍ ଦ ବିଜେଡ଼ି କହୁଛ, ତାପରେ ତମେ କେମିତି ଡିଫେଣ୍ଡ କରୁଛ ନାଇଁ ନାଇଁ ତା ଉପରେ ବିଜେପି ହେଲା ମାନେ ଇଏ ହେଉଛି ଆକ୍ରମଣ କରୁଥିଲେ, ଆଉ ସେ ଆତ୍ମରକ୍ଷା ପାଇଁ ସେ ଆକ୍ସନ୍ ନେଇଗଲେ। ତାପରେ ଆଉ ଗୋଟେ କଥା ହେଉଛି ଯେ ଗୋଟେ ବ୍ୟବସ୍ଥିତ ଢଙ୍ଗର ଗୋଟେ ମାନେ ଗଣତାନ୍ତ୍ରିକ ପ୍ରକ୍ରିୟା ବ୍ୟବସ୍ଥିତ ଢଙ୍ଗରେ ଗୋଟେ ଗୋଟେ ମାନେ ଏଇଟା ଗୋଟେ ଗୁଣ୍ଡାରେଜ୍, ଗୁଣ୍ଡାରେଜ୍ କି ଯେଉଁ ଆତଙ୍କବାଦୀ ଗୋଟେ ଅସ୍କାଇ ଗୋଟେ ସ୍ୱର୍ଗରେ ଖସନ୍ତିନି, ମାନେ ଆମେ ଦେଖୁଛେ କେବଳ ହେଉଛି ଯେ ବିଜେଡ଼ି ଯେ ହିଂସାରେ ମାନେ ବିଶ୍ୱାସ କରୁଛି ସେ କଥା ନୁହେଁ, ତାପରେ ଅନ୍ୟମାନେ ବି ଅନ୍ୟ ଦଳରେ ବି କିଛି ନା କିଛି ସମ୍ପୃକ୍ତ ରହୁଛି। ଆପଣ ଦେଖନ୍ତୁ ଇଏ ଯେ ବିଜେପିର ମନ୍ତ୍ରୀଙ୍କ ନାଁରେ ବି ଆସିଥିଲା ବିଶ୍ୱେଶ୍ୱର ଟୁଡ଼ୁ, ସିଧା କଥା ଆପଣ କହିବେ ଯେ ବିଶ୍ୱେଶ୍ୱର ଟୁଡ଼ୁଙ୍କ ନାଁରେ ଆସିଲା। ତାପରେ କଂଗ୍ରେସ କ'ଣ ବି ପଛରନୀୟ, କଂଗ୍ରେସ ବି ଅଣ୍ଡାମାଡ଼ରେ ବିଶ୍ୱାସ କରେ, ଅଣ୍ଡାମାଡ଼ରେ ବିଶ୍ୱାସ କରିକି ସେ ଏବେ ଗିରଫ ହୋଇଥିଲେ ଏସବୁ ଯେଉଁ ଗଣତନ୍ତ୍ରର ଯେଉଁ ଗୋଟେ ହିଂସାକୁ ଆପଣ ସମସ୍ତେ ଏକାଠି କାହିଁକି ମାନେ ଆପଣ ନେଇଛନ୍ତି? ବିଶେଶ୍ୱର ମନ୍ତ୍ରୀ ବିଶେଶ୍ୱର ଟୁଡ଼ୁଙ୍କ ବିରୁଦ୍ଧରେ ଅଭିଯୋଗ, ଗୋଟେ କଳ୍ପାଳଗୋପିତ ଅଭିଯୋଗ, ସେ ଯେଉଁ ଅଭିଯୋଗକୁ ଯଦି ପ୍ରମାଣ ତାର ଅନ୍ତତଃ ଯେ ମାଟରି ସବଜୁଡ଼ି, ସେ ଯେତେବେଳେ ଆଇନ ଅଦାଲତର ଆଶ୍ରୟ ଅଛି, ଜଣେ ସାଂସଦ, ଜଣେ କେନ୍ଦ୍ରମନ୍ତ୍ରୀ, ଜଣେ ସାଂସଦ ଆପଣଙ୍କର ତାର ବିଧାୟକ ଅଧସ୍ତନ ଅଧିକାରୀମାନଙ୍କୁ ଡାକିପାରିବନି, ଆପଣଙ୍କର ଜଣେ ଲିଷ୍ଟ ଦେବା ପାଇଁ ଡାକିପାରିବନି, ଏହାକୁ ଘଟଣା କରିବୁ କ'ଣ ମାଡ଼ ମରିବ ନ ମରିବା, ଦ୍ୟାଟ୍ ମ୍ୟାଟର୍ ଇଜ୍ ସବ୍ଜୁଡ଼ିସ୍, ଏବଂ ସେ ତା ଅପେକ୍ଷା ଅଛି, ସେଇଟା ଅନ୍ତତଃ ତା ଆଇନ ଅଦାଲତରେ ବିଚାର କରାଯିବ। ଆପଣଙ୍କର ଜଣେ ପ୍ରତ୍ୟାଖ୍ୟାନ କରିବ ଆପଣଙ୍କର ବିଜୁ ଜନତା ଦଳ, ବିଜୁ ଜନତା ଦଳର ଗୁମାସ୍ତ ଭାବେ ଯେଉଁଠି ଜିଲ୍ଲାପାଳମାନେ କାର୍ଯ୍ୟ କରନ୍ତି, ଏସ୍ପିମାନେ କାର୍ଯ୍ୟକ୍ରମ କରନ୍ତି, ଆପଣଙ୍କର ସେଇଠି ଜଣେ କେନ୍ଦ୍ରମନ୍ତ୍ରୀକି ବାରମ୍ବାର ପ୍ରତ୍ୟାଖ୍ୟାନ କରିବ ଏବଂ ଏ ସେ ପ୍ରତ୍ୟାଖ୍ୟାନ କରିବ ଏବଂ ତାକୁ ନେଇକରି ଗୋଟେ ଅତିରଞ୍ଜିତ ଏବଂ କପଳ କଳ୍ପିତ ଗୋଟେ ନାଟକର ରଚନା କରାହେଇଛି ଏବଂ ଗୋଟେ ଆଇନ ଅଦାଲତର ଆଶ୍ରୟ ନେଇଛି ଏବଂ ଆଇନ ଅଦାଲତ ତା'ର ବିଚାର କରିବ। କିନ୍ତୁ ଆପଣଙ୍କ ଯେଉଁ ପ୍ରକାରାନ୍ତରେ ଆପଣ ସମଗ୍ର ଭାରତବର୍ଷରେ ଆପଣଙ୍କର ଯେଉଁଟା ଅନ୍ତତଃ ବିହାର ଉତ୍ତରପ୍ରଦେଶରେ ଯେଉଁ ସନ୍ତାସବାଦ ଥିଲା ଆପଣଙ୍କର ସେ ଅବସ୍ଥା ଯେତେବେଳେ କମିଛି, ଉତ୍ତରପ୍ରଦେଶରେ ଯଦି ଆଜି ୟୁପି ବିହାର ୟୁପିର ଅବସ୍ଥା ସୁଧୁରିଛି, ଆପଣ ୟୁପି ଉତ୍ତରପ୍ରଦେଶ ଏବେ ଉତ୍ତମ ପ୍ରଦେଶ ଭାବେ ପ୍ରମାଣିତ ହେଇଛି,
ଏବଂ 62.5% ମହିଳା ସେତେବେଳେ ଆପଣ ଘର ଭିତରକୁ ବାହାରି ଆସିବେ ଏବଂ ଭାରତୀୟ ଜନତା ପାର୍ଟିର ଆଜିର ଘଟଣା ସମ୍ପର୍କିତ ଆଲୋଚନା ହେଉଛି ଆମେ ଯେଉଁ ଅନ୍ତତଃ ଯେତେବେଳେ ସନ୍ତ୍ରାସବାଦ ଯେଉଁଠି ଥିଲା ଆପଣଙ୍କର ଟେରରିଜିମ୍ ଥିଲା ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଥିଲା ସେଠି ଓଡ଼ିଶାରେ ଯେତେବେଳେ କ୍ରମାନ୍ୱୟ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବେ ଓଡ଼ିଶାରେ ଯେତେବେଳେ ଅନ୍ତତଃ ରାଜନୈତିକ ହିଂସାଠୁ ଆରମ୍ଭ କରି ଆପଣ ସାମାଜିକ ହିଂସା ରାଜନୈତିକ ହିଂସା ଆପଣଙ୍କର ଯେତେବେଳେ କମ୍ ଅବସ୍ଥାରେ ଥିଲା ଯେତେବେଳେ ବିଜୁ ଜନତା ଦଳରେ ଦବଦବା ଇଏ ପ୍ରଶାନ୍ତ ଜଗଦେବ ବ୍ୟକ୍ତିଗତ ଆକ୍ରୋଶ ନୁହଁ ବିଜୁ ଜନତା ଦଳ ଯେଉଁ ଭାବରେ ଅନ୍ତତଃ ପଞ୍ଚାୟତ ନିର୍ବାଚନ କରାୟତ କରିଛି ଭାରତୀୟ ବିଜୁ ଜନତା ଦଳ ଆପଣଙ୍କର ଯାହାର ଆଧାରରେ ତିଆରି ହୋଇଛି ଭାରତୀୟ ମାନତଃ ବିଜୁ ପଟ୍ଟନାୟକ ସେ କହୁଥିଲେ ପଞ୍ଚାୟତରେ ଦଳ ଫଳ କିଛି ନାହିଁ ଭଲ ଲୋକଙ୍କୁ ଭୋଟ ଦିଅ ମୁଁ ହେଉଛି ତାର ପ୍ରଡେକ୍ ଆପଣଙ୍କ ବିନା ଭୋଟରେ ଯିଏ ଆସିଥିଲା ପୁରୀ ଭଳି ଗୋଟେ ପୁରୀ ବ୍ଲକ ଭଳି ଗୋଟେ ଜାଗାରୁ ସେଠି ଗୋଟେ ଅନ୍ତତଃ ନିର୍ଦ୍ଦିଷ୍ଟ ଭାବେ ବିଜୁ ଜନତା ଦଳ ଏହି ହିଂସାକୁ ପ୍ରୋତ୍ସାହନ ଦେଉଛି ଆପଣ ପ୍ରକାରାନ୍ତରେ ସରକାରୀ ଭାବେ ବେସରକାରୀ ଭାବେ ଆଜି ଛତ୍ରପୁରର 6 ଦଳକୁ ସିଡିଏମ୍ ଉଠେଇ ଆଣିଛି ଆପଣ ଏ ଯେଉଁ ଘଟଣା ଘଟୁଛି ଏ ସରକାରୀ ଭାବେ ଏ ଓଡ଼ିଶାର ଜମି ଜଳ ଜଙ୍ଗଲ ଖଣି ଠଣି ଚିଟ୍ଫଣ୍ଡ ସବୁ ଲୁଟ୍ କଲା ପରେ ଏମାନେ ଜବରଦସ୍ତି ଜନମତକୁ ବିଭ୍ରାନ୍ତ କରିବା ପାଇଁ ଜନମତକୁ ଚପେଇ ଦେବା ପାଇଁ ଏବଂ ଯେତେ ଅନ୍ତତଃ ହିଂସାର ଆଶ୍ରୟ ନେଇଛନ୍ତି ନିଶାର ଆଶ୍ରୟ ନେଇଛନ୍ତି ଆପଣଙ୍କର ଯେଉଁଟା ଅନ୍ତ ଦଳ ମତ ନିର୍ବିଶେଷରେ ଯେଉଁଦିନ ସର୍ବଦଳୀୟ ବୈଠକ ହେଇଥିଲା ସେଦିନ ମୁଁ ପ୍ରସ୍ତାବ ରଖିଥିଲି ଆପଣଙ୍କର ଅନ୍ତତଃ ତୃଣମୂଳ ସ୍ତରର 2 ନିର୍ବାଚନ ଯାହାକୁ ଦଳ ଭିତରେ କରାହେଇନି ତାକୁ ଅନ୍ତତଃ ନିର୍ଦ୍ଦଳୀୟ ଭାବେ କରାଯାଉ ରାଷ୍ଟ୍ର ତାର ରାଜ୍ୟ ତାର ଦାୟିତ୍ୱ ନିଆଯାଉ ଏ ଗୋଟେ ରେଜୁଲେସନ୍ କରାହେଇଥିଲା ଇଲେକ୍ସନ୍ କମିଶନ୍ ଦେଇଥିଲା ଏବଂ ହିଂସା ଅନ୍ତ ଅନ୍ୟୁନ ତାଙ୍କର ଦେବୀ ମିଶ୍ର ଉପସଭାପତି ଉପସ୍ଥିତିରେ ଏକଥା ସର୍ବଦଳୀୟ ନିଷ୍ପତ୍ତିରେ ଗୃହୀତ ହୋଇଥିଲା ଅନ୍ୟୁନ 7 ନିଶାମୁକ୍ତ ହିଂସାମୁକ୍ତ ନିର୍ବାଚନ ପ୍ରକ୍ରିୟା କରିବା କୌଣସି କଥାକୁ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କ ସଖୀ ଖଣ୍ଡେଇ ଦୃଷ୍ଟି ଦେଲେ ନାହିଁ ଏବଂ ଏ ସମ୍ପର୍କରେ କୌଣସି ନିର୍ଣ୍ଣୟାତ୍ମକ ନିଷ୍ପତ୍ତି ପହଞ୍ଚିଲା ନାହିଁ ଯାହାପରେ ଏଇ ଯେଉଁ ଅଞ୍ଚଳରେ ନିଶା ବଢ଼ିଲା ହିଂସା ବଢ଼ିଲା ଅଭିଯୋଗ ଆସିଛି କିନ୍ତୁ ଆପଣଙ୍କ ଦଳ ନାଁରେ ବି ଅଭିଯୋଗ ଆସିଛି ଏବଂ ତା ସହିତ କଂଗ୍ରେସ କିନ୍ତୁ ଏଭଳି ହିଂସା ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହଁ ଏବଂ ଲୋକମାନେ ଏହା ବି ଚର୍ଚ୍ଚା କରୁଛନ୍ତି କି ଗଣତନ୍ତ୍ର ମାଧ୍ୟମରେ ଇଏ ଚାଲିଛି ରାଜତନ୍ତ୍ର ଦେଖନ୍ତୁ ପ୍ରଥମ କଥା ହେଉଛି ଯେତେବେଳେ ବିଜେପି ଦଳ ବିଜୁ ଜନତା ଦଳ ସହିତ ଦୀର୍ଘ 10 ଶାସନ ସେ ଶାସନ ଭିତରେ ମଧ୍ୟ ବହୁତ ଝିଅ ମା ଭଉଣୀଙ୍କ ସହିତ ଅନ୍ୟାୟ କରାଯାଇଛି ବହୁତ କିଛି କରାଯାଇଛି ତାହା ଆପଣମାନେ ଜାଣିଥିବେ ରିସେଣ୍ଟଲି ଆପଣ ଏବେ ଲକ୍ଷ୍ମୀପୁର ଖେରିରେ ଦେଖିଥିବେ ସେ ସେଣ୍ଟ୍ରାଲ ମିନିଷ୍ଟରଙ୍କ ପୁଅ ଗାଡ଼ି ଚଢ଼େଇ ଦେଲେ ଚାଷୀ ଭାଇମାନଙ୍କ ଉପରେ ତା ଦେହରେ ବିଜେପିର କର୍ମୀ ମଧ୍ୟ ଥିଲେ ୱିଥ୍ ସାମ୍ବାଦିକ ବନ୍ଧୁମାନେ ଥିଲେ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦିଆଗଲା ଓ ସେମାନେ ବର୍ତ୍ତମାନ ବେଲ୍ରେ ହୁଏତ ବାହାରେ ବୁଲୁଛନ୍ତି ଏଇଠି ଆପଣ ଦେଖନ୍ତୁ ପ୍ରତାପ ଜେନାଙ୍କ ନାଁ ମାହାଙ୍ଗା ଟ୍ରିପଲ୍ ମର୍ଡର୍ କେସ୍ରେ ତାଙ୍କ ନାଁ ଚାର୍ଜସିଟ୍ ମାନ୍ୟବର କୋର୍ଟ ତାଙ୍କୁ ବାଧ୍ୟ କଲା ଇଏ ସହିତ ଲେଖୁନଥିଲେ କିନ୍ତୁ ପୋଲିସ ପ୍ରଶାସନ ନାହିଁ ମୁଁ ତାଙ୍କୁ ବିଜେଡ଼ି ପୋଲିସ କୁହେ କାରଣ ମୁଁ ରିସେଣ୍ଟ ଏବେ 17 ଜେଲ୍ରେ ରହିକି ଆସିଛି ତାର ଭୁଲ ଥିଲା ଯେ ଯେତେବେଳେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆପଣ ସମସ୍ତେ ଆପଣ ଗଣମାଧ୍ୟମରେ ଦେଖିଥିବେ ସମସ୍ତେ ଅଣ୍ଡାମାର୍କୁ କୁହାଯାଉଛି ଅଣ୍ଡାଟା ଆମ ହାତରେ କିଏ ଧରେଇଲା ଆମେ ପ୍ରଥମେ କ'ଣ ଅଣ୍ଡା ମାରୁଥିଲୁ ଆମେ ପ୍ରଥମେ ମାଷ୍ଟ୍ରିଣୀ ଛକରେ ଆଜ୍ଞା ବସୁଥିଲୁ ଆପଣ ଦେଖୁନାହାନ୍ତି ଆମେ ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ ମାନେ ହିଂସାରେ ଗୋଟେ ମାପକାଠି ଅଛି କି ଅଣ୍ଡା ମାଡ଼ଟା ଗୋଟେ ହିଂସା ନୁହଁ କିମ୍ବା କିନ୍ତୁ ଭୁଜାଲିଟା ଦେଖନ୍ତୁ ଆପଣ କାର୍ଯ୍ୟ ଗୋଟେ ରିପୋର୍ଟ ଦେଇଥିଲେ ଚିଫ୍ ଜଷ୍ଟିସ୍ ଏକ୍ସିସ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କାର୍ଯ୍ୟ ଗୋଟେ ରିପୋର୍ଟ ଦେଇଥିଲେ ଅଣ୍ଡା ମାରିବା ୟୁରିନ୍ ପକେଇବା ଓ ଇଙ୍କ ପକେଇବା ଏଇଟା କନଷ୍ଟିଟ୍ୟୁସନାଲ ରାଇଟ୍ ସେଇଟା କିଛି ଅଣ୍ଡା ମାରିଲେ କାହା ହାଡ଼ ଭାଙ୍ଗି ଯାଉନି କି ଅଣ୍ଡା ମାରିଲେ ଆମେ କାହାକୁ ମାରିବା ଅଣ୍ଡା ମାଡ଼ ହେଲେ 307 ଲଗାଉଛୁ ଆମେ ମୋ ଉପରେ ଲାଗିଛି ଜିନିଷ 307 ଲଗାଉଛୁ ତ ଯେତେବେଳେ 307 ସେମାନେ ଲଗାଉଛନ୍ତି ଏକ୍ସ ଜଷ୍ଟିସ୍ ଯେତେବେଳେ ଦେଲେ 307 ଲଗାଉଛନ୍ତି 307 ମାନେ ହେଉଛି ଜଣକୁ ଜୀବନରୁ ମାରିଦେବା ଅଣ୍ଡାଟା ମାରିଲେ କିଏ ଜୀବନରୁ ମରିଯିବ କେମିତି ମରିଯିବ ଏହାର କ'ଣ ସାଇଣ୍ଟିଫିକାଲ ଟ୍ରୁଥ୍ ଅଛି ତାହା କୋର୍ଟର ବିଚାରାଧୀନ ଅବସ୍ଥା ଆମେ କହିପାରିବୁନି କିନ୍ତୁ ମାନେ ଅଣ୍ଡା ମାଡ଼ ଆପଣ ଜଷ୍ଟିଫାଇ କରୁଛନ୍ତି ଅଣ୍ଡା ମାଡ଼ ହେଇପାରିବ ଗୋଟେ ଭାଇଲେନ୍ସର ଯାଉନାହିଁ ଏଇଟା ଅଣ୍ଡା ମାଡ଼ ହେଇପାରିବ ନାଇଁ ମୁଣ୍ଡରେ ବାଜିବ କେଉଁଠି ବାଜିବ ନାଇଁ ଜଷ୍ଟିଫାଇ କଥା ଗୋଟେ ଗୋଟେ ଦେଖନ୍ତୁ ଯେମିତିକି ଆପଣ ଦେଖିଥିବେ କିଛି ଲୋକ ଉଲଗ୍ନ ହେଇ ମଧ୍ୟ ଲୋକଙ୍କ ଆଗରେ ଠିଆ ହୁଅନ୍ତି ଡେମୋକ୍ରାଟିକ ପ୍ରୋଟେକ୍ଟ କରନ୍ତି ତାକୁ ଆପଣ କହିବେ କ'ଣ ତାକୁ ଗୁଳି ମାରିଦେବା କାରଣ ଆପଣ ପ୍ରୋଟେକ୍ଟ କରୁଛନ୍ତି ପ୍ରୋଟେକ୍ଟ କରି ଆପଣ ଦେଖିଥିବେ ଏବେ ଇଙ୍କ ପକାଉଛନ୍ତି ଲୋକଙ୍କ ଉପରେ ଚପଲ ଫୋପଡ଼ା ଯାଉଛି ଲୋକଙ୍କ ଉପରେ ସେ ନେତାମାନଙ୍କୁ ଲୋକ ଯେତେବେଳେ ଫୁଲ ପିନ୍ଧାଉଛନ୍ତି ଆପଣମାନେ ତ କହୁନାହାନ୍ତି ଯେ କାହିଁ ଫୁଲ ପିନ୍ଧାଉଛନ୍ତି ଯେତେବେଳେ ସେ ଫୁଲଟା ଅଣ୍ଡାକୁ ପରିବର୍ତ୍ତନ ହେଇଯାଉଛି କାହିଁକି ପରିବର୍ତ୍ତନ ହେଇଯାଉଛି କାରଣ ସେମାନଙ୍କ ପାଇଁ ଆମେ ଯଦି ତାଙ୍କୁ ନେତା ମାନୁଛୁ ତାଙ୍କ ପାଇଁ ଆମର ବିଶ୍ୱାସ ରହୁଛି ଯେମିତି ଆପଣ ବିଧାୟକ ଯେଉଁ ଲୋକ ଯେଉଁ ବିଜେପିର କର୍ମୀ ମଧ୍ୟ ହେଇଥାନ୍ତୁ ସେମାନେ କେଉଁ ନିର୍ବାଚନ ମଣ୍ଡଳୀର ସେଇ ନିର୍ବାଚନ ମଣ୍ଡଳୀର ତାଙ୍କର ବିଧାୟକ କିଏ ସେଇ ନିଜେ ବିଧାୟକ ଯଦି ରକ୍ଷକ ଭକ୍ଷକ ସାହାଯ୍ୟ ଦ୍ୱାରା ଆପଣ କାହାକୁ କହିବେ ସେ ଯଦି ତାଙ୍କ ଉପରେ ଗାଡ଼ି ଚଢ଼େଇବେ ସେ ବିଜେପି କର୍ମୀ ହେଇଥାନ୍ତୁ
ଜାଣନ୍ତୁ, ସେ ତ ଓଡ଼ିଶାର ଓଡ଼ିଆ, ଯେମିତି ନବୀନ ବାବୁ କହୁଛନ୍ତି 4.5 crore ଓଡ଼ିଆ ଆମ ପରିବାର, କିନ୍ତୁ ମୁଁ ତାଙ୍କ ପରିବାର ଭିତରେ ନଥିଲି, ମମିତା ମେହେର ତାଙ୍କ ପରିବାର ଭିତରେ ନଥିଲା, ବା କୁନ୍ଦୁଲିର ସେ ସାନ ଭଉଣୀ ତାଙ୍କ ପରିବାର ଭିତରେ ନଥିଲା, କି ବର୍ତ୍ତମାନ ବୋଧେ ଯେଉଁ 22 জন 23 জনଙ୍କ ଉପରେ ଗାଡ଼ି ଚଢ଼େଇ ଦିଆଗଲା, ସେମାନେ ମଧ୍ୟ ତାଙ୍କ ପରିବାର ଭିତରେ ନଥିଲେ। ପରିବାରଟା ନବୀନ ବାବୁଙ୍କର କେଉଁମାନଙ୍କୁ ନେଇକି ପରିବାର? ଏ ନବୀନ ବାବୁଙ୍କ ପରିବାର କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରକୁ ନେଇକି, ଏ ନବୀନ ବାବୁଙ୍କର ପରିବାର ଆମର ପ୍ରତାପ ଜେନାକୁ ନେଇକି, ଯେଉଁମାନେ ଏଇ ଆପଣ ଭାବୁଛନ୍ତି ଯେ ପ୍ରଶାନ୍ତ ଜଗଦେବଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିଦେଇ ଯେଉଁ ସେମିତି କିଛି କରାଯିବନି। ଆପଣ ଯଦି ବି ଆରେଷ୍ଟ କରାଯାଏ ତାହେଲେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ? ଏଇ ତ କାର୍ଯ୍ୟାନୁଷ୍ଠାନ ହିଁ ନେବେ ନାହିଁ, ନେଇଥିଲେ ଆଗରୁ ସେ କାହିଁକି ବାରମ୍ବ ଗୋଟେ ଲୋକ ପ୍ରଥମରୁ ଚେକ୍ ହେବା କଥା, ଆପଣ ତାକୁ 5 ଥର ସୁଯୋଗ ଦେଉଛନ୍ତି କ'ଣ ପାଇଁ? ସେ ମୋତେ ମାରିଦେବ। ସେଥିରେ ଘଟଣା ଟିକେ ଅଲଗା ରହିଛି, ପୋଲିସ ବି ସେଥିରେ ଆହତ ହୋଇଛି, ତା ସହିତ ସାଧାରଣ ଲୋକ ବି ଆହତ ହୋଇଛନ୍ତି, ଏବଂ ବର୍ତ୍ତମାନ ଯେଉଁ ପୋଲିସ ବାବୁ ମାନେ ଦେଖୁଛନ୍ତି, ଆପଣ ଭାବୁଛନ୍ତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ? ଯେତେବେଳେ ସେ ବିଜେପି କର୍ମୀଟାକୁ ତାଙ୍କ ଏରିଆରେ ମାରିଲେ, ସେ ପୋଲିସ ବାବୁ ମାନେ ସେଇଠି ଥିଲେ, ଯେତେବେଳେ ସେଇ ପୋଲିସ ବାବୁ ମାନେ ତାଙ୍କୁ ଖସେଇ ଦେଲେ, ଯେଉଁ ପୋଲିସ ବାବୁ ମାନେ ଗୋବିନ୍ଦକୁ ଖସେଇ ଦେଇଥିଲେ, ତେଣୁ କରି ପୋଲିସ ବାବୁ ମାନେ ଯେତେବେଳେ ଖସେଇ ଦେଉଛନ୍ତି ଗୋଟେ ଲୋକକୁ, ତାଙ୍କରି ଉପରେ ଗାଡ଼ି ଚଢ଼ିବ ନା? ମାଜିଷ୍ଟ୍ରେଟ୍କୁ ମାରିଲେ, ମାଜିଷ୍ଟ୍ରେଟ୍କୁ ମାରିଲେ ସେତେବେଳେ ତ କିଛି ଆକ୍ସନ ନିଆଯାଇନି। ଆକ୍ସନ କାହା ଉପରେ ନିଆଯିବ? ଜେଲ ଯାଇପାରନ୍ତି। ଆକ୍ସନ ଆପଣଙ୍କ ଲାଗୁଛି ଇଏ ଘଟଣା ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ? ଯେ ବିରୋଧୀ ଦଳ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, କିନ୍ତୁ ଆପଣଙ୍କ ଲାଗୁଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ? ନା, କାର୍ଯ୍ୟାନୁଷ୍ଠାନ କଥା ଏବେ ତ ପଡ଼ିସାରିଲାଣି, ଯେମିତିକି ଆପଣ ସେ ପ୍ରଶାନ୍ତ ଜଗଦେବଙ୍କୁ ସିନା ନିଲମ୍ବିତ କରିଦେଲେ, କିନ୍ତୁ ମହାଙ୍ଗା ଡବଲ ମର୍ଡରରେ ସେ ମନ୍ତ୍ରୀଙ୍କୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ କୋର୍ଟ ଅସନ୍ତୁଷ୍ଟ ଅଛନ୍ତି, କାହିଁକି ଆକ୍ସନ ହେଉନି? କ'ଣ ତାଙ୍କ ଚାର୍ଜସିଟ୍ର ନାଁ ଅଛି, କ'ଣ ପାଇଁ କୋର୍ଟ ଅସନ୍ତୁଷ୍ଟ ଅଛନ୍ତି? ପୁଣି ଫେରାଇ ଦେଇଛନ୍ତି ବି, ଇଏ ଆଇଆଇସି କହିଛନ୍ତି ଯେ ତାର ତାଙ୍କ ଏଗେନେଷ୍ଟ ଇଏ ଆକ୍ସନ ହଉ, ମାନେ କ'ଣ ଆକ୍ସନ ନ ନିଆଯାଉ? ପ୍ରଥମେ ତାଙ୍କୁ ଇଣ୍ଟରଭ୍ୟୁସନ କରାଯାଉ, ଇଣ୍ଟରଭ୍ୟୁସନ ପାଇଁ ଡକାଯାଉ ନାହିଁ। ବର୍ତ୍ତମାନ ଆମ ନାଁରେ ଯଦି ଛୋଟିଆ କେସ୍ଟି ହେଉଛି, ଆପଣଙ୍କ ନାଁରେ ବି ଯଦି ଛୋଟିଆ କେସ୍ଟି ହେବ, ପୋଲିସ ଆପଣଙ୍କୁ ରାତାରାତି ଉଠେଇ ନେଇଯିବ। ଆମର ମୋର ଫୋନ୍ ଅନ୍ ଥିଲା, ମୋର ସବୁ ଅନ୍ ଥିଲା, ପୋଲିସ ଆସିଲା ମୋତେ ଡାକିଲା, ପୋଲିସର ରିପୋର୍ଟ ହେଉଛି ଯେ କଂଗ୍ରେସ ମୁଁ ପଶୁଥିଲି। ଯେତେବେଳେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଚାଲିଥିଲା, ସେତେବେଳେ ଆପଣ ଭାବୁଛନ୍ତି କି ବିଧାୟକଙ୍କର କୌଣସି ଭୂମିକା ନଥିଲା? ସେଠି ପ୍ରଥମତଃ ଯାଇଥିଲେ, ସେତେବେଳେ ଯେ ସମିତି ସଭ୍ୟ ଏବଂ ସରପଞ୍ଚଙ୍କର ସେଠି ଭୂମିକା ଅଛି, କିନ୍ତୁ ସେଠିକି କାହିଁକି ଯାଇଥିଲେ ଏବଂ କେଉଁ ଇଣ୍ଟେନସନ ନେଇକି ଯାଇଥିଲେ ଆପଣଙ୍କୁ ଲାଗୁଛି? ବିଧାୟକଙ୍କର ଭୂମିକା ସେଠି କୌଣସି ସାମାନ୍ୟତମ ଭୂମିକା ନାହିଁ। ବିଜୁ ଜନତା ଦଳ ଯେଉଁ କାହିଁକି ଯାଇଥିଲେ? ବିଜୁ ଜନତା ଦଳ ଯେଉଁ ପରୋକ୍ଷ ଭାବେ ଯେଉଁ ଭୂମିକା ନିଭାଉଛି, ଆପଣ ଛତ୍ରପୁରରେ ଯେଉଁ ଭୂମିକା ସରକାରୀ କର୍ମଚାରୀମାନେ, ସରକାରୀ ଗୁଣ୍ଡାମାନଙ୍କ ଦ୍ୱାରା, ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଲିଭେଇଲା, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା 6 ଜଣ ସଦସ୍ୟକୁ ଉଠେଇ ନେଲା, ଏଠି ସେମିତି କିଛି ବିଧାୟକ ବି କିଛି ଲୋକଙ୍କୁ ଉଠେଇ ଦେବା ପାଇଁ ଉଦ୍ୟମ ଆରମ୍ଭ କରୁଥିଲେ, କାରଣ ସେଠି ବାଣପୁରରେ, ତେଣୁ ସେମାନଙ୍କର ପରାଜୟ ସ୍ୱୀକାର କରିବାକୁ ସେମାନେ ପ୍ରସ୍ତୁତ ନଥିଲେ। ଏସବୁ ଗୋଟେ ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ, ଆପଣଙ୍କର ଏଇ ଯେଉଁ ବିଧାୟକଙ୍କର ଯେଉଁ ଦବଦବ, ବିଧାୟକଙ୍କର ଯେଉଁ ଗୁଣ୍ଡାରଗ ଗୁଣ୍ଡାଗର୍ଦ୍ଦି, ଏବଂ ସରକାରୀ କାର୍ଯ୍ୟକ୍ରମ, ଏ ସରକାରୀ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଅଛି ଓଡ଼ିଶାର। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛୁ, ଆପଣ ସିଧା କଥା ଆମେ ଆସିବା, ଯେ ଆଜିର ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ ଖେରି ଘଟଣା ସହିତ ତୁଳନା କରୁଛନ୍ତି ଆପଣ, ଏଇଟାକୁ ଖେରି ଘଟଣା ସହିତ ନିନ୍ଦା କରାଯାଉଛି? ଦୁଇଟା କଥା ପୂର୍ବରୁ ନିଜେ ଆଲୋଚନା କରୁଥିଲେ, ଦୁଇଟା। ଗୋଟେ ଘଟଣା ହେଉଛି ଜଣେ ମାଜିଷ୍ଟ୍ରେଟ, ଲୋକାଲ ମାଜିଷ୍ଟ୍ରେଟ, ବେଗୁନିଆର ଲୋକାଲ ମାଜିଷ୍ଟ୍ରେଟକୁ ଗୋଟେ ମହିଳାକୁ ଅତ୍ୟାଚାର କଲା ବିଧାୟକ, ଏବଂ ପରବର୍ତ୍ତୀ ସମୟରେ ବିଜୁ ଭାରତୀୟ ଜନତା ପାର୍ଟିର ଆପଣ ଚିଲିକାରେ ଯେଉଁ ଆପଣଙ୍କ ମଣ୍ଡଳ ସଭାପତି, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ଆପଣଙ୍କର ଦିଦିକୁ ସେତେବେଳେ ନିଲମ୍ବନ କରାଗଲା, ଏବଂ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନି, ଏବଂ ତାକୁ ଦଳରେ ଏଥର ଦଳର ନିର୍ବାଚନ ପ୍ରଚାର ଦାୟିତ୍ୱ ରିପିଟ୍ ହେଇଛି, ଆପଣ ମାନୁଛନ୍ତି? ଖେରି ଘଟଣା ରିପିଟ୍ ହେବନି, ଏଇଠି ଖେରି ଘଟଣାର ରିପିଟ୍ ପୁନରାବୃତ୍ତି କାହିଁ? ଖେରି ଘଟଣା ଏବେ ପୂର୍ବରୁ ମୁଁ ଆଉଥରେ ମନେ ପକାଉଛି, ଆମେ ଏଇନେ ପ୍ରସଙ୍ଗ ହେଉଛି ଚିଲିକା ପ୍ରସଙ୍ଗ ହେଉଛି ବାଣପୁର ପ୍ରସଙ୍ଗ, ଖେରିକି ଆଦିରେ ଯୋଡ଼ିବାର ସାମାନ୍ୟତଃ ଅବକାଶ ନାହିଁ। ଏ ପ୍ରୋଗ୍ରାମ ଏଠି ଯେଉଁ ବିଧାୟକର ବିଧାୟକ ଆଜି ନିର୍ବାଚନ ବେଳେ ଯେତେବେଳେ ଅନ୍ତତଃ ଖେରି ଘଟଣାରେ ପୋଲିସ, ଏଠି ପୋଲିସ ପ୍ରଶାସନ ଅଛି, ଗଣମାଧ୍ୟମ ଅଛି, ଆପଣ ସେଇଠି ଗଣମାଧ୍ୟମ ଥିଲାବେଳେ, ଦ୍ୱିତୀୟ ଗଣମାଧ୍ୟମ ଏବଂ ଆରକ୍ଷୀ ପ୍ରଶାସନ ଥିଲାବେଳେ, ଇଏ ସାଧାରଣ ଜନତାକୁ କେବଳ ଭୟଭୀତ କରେନି, ଏ ଆରକ୍ଷୀ ପ୍ରଶାସନକୁ ଭୟଭୀତ କରେଇଛି, ଗଣମାଧ୍ୟମକୁ ଭୟଭୀତ କରେଇଛି, ଗଣମାଧ୍ୟମ ସବୁ ଅନ୍ତତଃ ଗଣମାଧ୍ୟମଠୁ 22 ଜଣ ଲୋକ, ସାଧାରଣ ଲୋକ, ଆରକ୍ଷୀ ପ୍ରଶାସନର ସଂଖ୍ୟାଧିକ ଲୋକ 6 ଜଣ 7 ଜଣ ଏବଂ ଗଣମାଧ୍ୟମର 2 ଜଣ ସମସ୍ତେ ଚିକିତ୍ସାଧୀନ ଅଛନ୍ତି, ଏବଂ 2 ଜଣ ମରଣ ସହିତ ମୁର୍ମୁଷ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଅନ୍ତତଃ ଏମ୍ସ ହସ୍ପିଟାଲରେ 2 ଜଣ ଜୀବନ ସହିତ ଲଢ଼େଇ କରୁଛନ୍ତି। ଏଇ ଯେଉଁ ଅବସ୍ଥାଟି ଆପଣ ଏତେ ଆକ୍ରୋଶର ଚିତ୍ର, ପୌର ନିର୍ବାଚନରେ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି? ପୌର ନିର୍ବାଚନରେ ପ୍ରଭାବ କ'ଣ ପଡ଼ିବ ଆପଣଙ୍କର? ଏଇ ଘଟଣା ପୂର୍ବରୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଘଟଣା ପୂର୍ବରୁ ଆମେ କହିଛୁ, ଆପଣଙ୍କର ବିଭିନ୍ନ କଥା ଥିଲା ଏଠି, ଗୋଟେ ଆପଣଙ୍କର ଅଞ୍ଜନା ଧର୍ଷଣରେ ଗୋଟେ ସରକାର ବଦଳିଗଲା, ଏଠି ସ୍ମିତାରାଣୀ, କୁନ୍ଦୁଲି ପୀଡ଼ିତା, ସସ୍ମିତା, ଆପଣଙ୍କର ଛୁଆଠୁ ଆରମ୍ଭ କରି ମାଧବୀଲତାଠୁ ଆରମ୍ଭ କରି ଅନେକ ଘଟଣା ଘଟିଛି, ଖାଲି ଘଟଣା ଘଟିନି, ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଇନି, ଆପଣଙ୍କର ବିଭିନ୍ନ ଘଟଣା ଏଇଠି ଆପଣଙ୍କର ଅନ୍ତତଃ ଏ ରାଜ୍ୟରେ ଆପଣଙ୍କର ଏବେ ଏଇ ସପ୍ତାହ ଭିତରେ ଆପଣଙ୍କର ଷ୍ଟୁଡ଼ିଓ ଆପଣଙ୍କର ମାନେ ଯେଉଁ ସୁଟିଂ କରିବା ନାଁରେ ଗୋଟେ ଗଣଧର୍ଷଣ ଚାଲିଛି, ଏବେ ଗୋଟେ ନିତ୍ୟ ନିୟମିତ ହେଇଗଲାଣି, ତାପରେ ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣି, ଚିଟ୍ଫଣ୍ଡ ଲୁଟ୍ କରୁଥିବା ସରକାର ଏବେ ଜନମତ ଲୁଟ୍ କରୁଛି, କିଭଳି କାର୍ଯ୍ୟାନୁଷ୍ଠାନ ନେଲେ
एभली काम करने को भी आगपुर हे ना एवं साहस भी करें ना कहीं साधारण लोक मान भयभीत कर रखिंट जे जनप्रतिनिधि सीए ए साधारण लोक भयर संचार करुँच ये तो आप भाई कौ भाई कार्यानुषाना दरकार देखो कार्यानुषान जो ल आईन कानून अच्छी से आईन कानून गला बाटी सरकार को जना से कार्यानुषान किसी ने कौन कार्यानुषान आज पर्यत ल जहाँ नवीन बाबूर गोटे स्पोकन वार्ड कह गए सब कहते से वार्ड टी ल कम कर लि तार कम कर प्रपरली ल कम कैल बोध हुए विधायक यही विधायक एका नुहे ओडार समस्त विधायक क्या पाखे साहस हम ना जदि न करपर ला कम तो ल कर जानते तार आईन कानून में कौन व्यवस्था अच्छी जहाँ व्यवस्था जदि पुलिस कम परफेक्टली करे सरकार कम करते विधायक दंड पाइबे दंड पाइबा दरकार भी नि ये अंतत गोटे गणतांत्रिक विधि व्यवस्था और नागरिक मान सुरक्षा पाई ये जो भाव में विजु जनता दल जो भाव में भयभीत करतंत ओडार बहुविध विभव को ओडार जमी जल जंगल खणी पा चिट ठणी चिट फंड को सब कलापर ए जनमत को भयभीत करने विभ्रांत करने उद्यम आरंभ हो पंचायत निर्वाचन पर जो सफलता पौर निर्वाचन में लोक को जो जो नाटक आज रचि आप जो कथा कह अंत सस्मित पात्र जो कहते मोर सान भाई कहते निलंबित होती ये निलंबन अर्थ कौन से चिलिकार बाणपुरी से निर्वाचन प्रक्रिय विजु जनता दल चिन्ह सिंबल विजु जनता दल जिला परिषद निर्वाचन प्रक्रिय से सामिल होते प्रचार करते एवं भी आज भी आप निर्वाचन को प्रभाव करने जो मरणात्मक प्रचेषा जारी रखिंट ये घटना पर निर्दिष्ट भाव ये घटना निश्चित भाव ओडार जनमानस को प्रभावित कर सरकार जो भाव में गोटे अंत जन जमी जल जंगल खणी पा लुट कला जनमत को लुट कर निश्चित भाव निर्वाचन शिक्षित दृढ़ कार्यानुषान आईन अनुसार जहाँ अच्छी व्यवस्था विरुद्ध कार्यानुषान कथा से कथा तो अलग मैंने से हवा कथा कितु मुख्यमंत्री जो शब्द अच्छे जो अहिंसा को विश्वास करते अहिंसा शब्द जोड़ा जाओ बोली संविधान जोड़ा जाओ बोली मानने से कही आस मत भी रखी आसतु कम आथनी आर्णी भितर दुटा फरक हवा कथ नुए जदि आप अहिंसार विश्वास कर हिंसा करुच्चे विरुद्ध कार्यानुषान नहीं पार्टी कि सैटा नि देखो से जो आईन मंत्री से भी सेमती रही आए तो निलंबित होती पुणी के पुणी फेर ना पुणी डिफेंड कर अर्थ से दल में निलंबित होती पुणी कौ मुहूर्त पुणी फेरदे पुणी बाहर मैंने बहिष्कार कराए ना मैंने मुख्यमंत्री कौटना कौट मैंने कथा आर्णी मानने भितर कौट फरक रोच बहुत बहुत धन्यवाद आपम आलोचना आम सहित थे छात्र कांग्रेस उपदेष्टा निहारंजन बेहरा आम सहित थे बीजेपी वरिष्ठ नेता शंकर परिडा आम सहित थे बंधु सांबादिक तापस रंजन बेहरा दर्शक बंधु आपण ये घटना को कमी देखुं आपणकर मतामत आम कमेंट सेक्शन में कमेंट कर जनातु समय सारी आम कार्यक्रम मजलिस को ये रखुच्छी नमस्कार।